ଆପଣଙ୍କ ଦେହ ଖରାପ ହେଲେ ଆପଣ କେଉଁଠିକି ଯାଆନ୍ତି? ଡାକ୍ତରଖାନା ଯାଉଥିବେ ନିଶ୍ଚୟ, ହେଲେ ଡାକ୍ତରଙ୍କ କଥା ଆସିଲେ ପ୍ରଥମେ ନଜରକୁ ଆସେ ଔଷଧ ନହେଲେ ଇଞ୍ଜେକ୍ସନ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହୋଇଛି, ସେ ଯେ କେବଳ ଡାକ୍ତର ତାହା ନୁହେଁ, ପିଲାଙ୍କ କଥା ବୁଝିବାରେ ମଧ୍ୟ ସେ ବେଶ ମାହିର। ସେ ଛୋଟ ପିଲାଙ୍କୁ ହସାଇ ହସାଇ କରୁଛନ୍ତି ଚିକିତ୍ସା। ପିଲା ବି ଡାକ୍ତରଙ୍କ ସହ ମିଶି ନିଜର ସବୁ ଯନ୍ତ୍ରଣାକୁ ଏମିତି ଚୁଟକିରେ ଲିଭାଇ ଦେଉଛି। ପିଲାଟି ହସଖୁସିରେ ଇଞ୍ଜେକ୍ସନ ନେଉଛି ଆଉ ଟିକେ ବି କାନ୍ଦି ନାହିଁ। ସାଧାରଣତଃ ପିଲାମାନଙ୍କୁ ଇଞ୍ଜେକ୍ସନ ଦିଆଗଲେ ବେଳେବେଳେ ଜୋରସୋର କାନ୍ଦନ୍ତି, ହେଲେ ଭଲ କରି ଦେଖନ୍ତୁ ଏ ଭିଡିଓଟିକୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଡାକ୍ତର ଜଣକ ହସି ହସି ଗୀତ ବୋଲି ପିଲାର ଚିକିତ୍ସା କରୁଛନ୍ତି ଆଉ ପିଲା ବି ଡାକ୍ତରଙ୍କୁ ଦେଖି କେମିତି ଖୁସି ହୋଇ ହସି ହସି ଗଡ଼ିଯାଇ ଓ ଚିକିତ୍ସାର ମଜା ନେଉଛନ୍ତି। ତେବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସମାନେ ଭଲ ପ୍ରତିକ୍ରିୟା ଦେଇଛନ୍ତି ଆଉ କେତେକ ଲେଖିଛନ୍ତି, ଡାକ୍ତର ହେବ ତ ଏମିତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।